150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ମାନବ ଶୃଙ୍ଖଳ ସୃଷ୍ଟି ହୋଇଛି। ମୁଁ ଏଥିରେ ମାଧ୍ୟମରେ ଜନସାଧାରଣଙ୍କ ଯେଉଁ ଶାନ୍ତି ଅହିଂସା ପ୍ରତି ବାର୍ତ୍ତା ଦିଆଯାଉଛି ଏବଂ ଗାନ୍ଧୀଙ୍କର ବିଚାରଧାରାକୁ କିଭଳି ଆଗକୁ ନିଆଯିବ ସେ ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପଦକ୍ଷେପ ନେଉଛନ୍ତି। ଗାନ୍ଧୀ ହେଉଛନ୍ତି ଜଣେ ଯୋଗ ଜନ୍ମା ଯୁଗ ସ୍ରଷ୍ଟା ଅତି ମାନବ। ତାଙ୍କର ଯେଉଁ ଦର୍ଶନ ଥିଲା ଅହିଂସା ଏବଂ ସତ୍ୟ ସେଇଟା ଯୁଗେ ଯୁଗେ ସବୁ ପିଢ଼ିର ଲୋକମାନଙ୍କୁ ସେ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଆଜି ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳ ହେଲା। ପ୍ରାୟ 6000 ପିଲା ବିଭିନ୍ନ ସ୍କୁଲରୁ ଏଠାରେ ଯୋଗଦାନ କରିଥିଲେ। हिंदुस्तान के लोगों के दिमाग के अंदर मन में जो डर था, नेगेटिविटी थी कि हम कुछ कर नहीं सकते, पैसिमिज्म था, निराशा थी, गांधी ने उसको दूर किया है। खुद दुनिया भर की ठोकरें खाई हैं, कहां कहां जूता नहीं पड़ा है, गटर में फेंक दिया गया है, लेकिन कहा यही, फियर नॉट, फ्राइटन नॉट, न डरिए न डराइए। दूसरा सबसे बड़ा बात यह है कि 80 साल का बूढ़ा भी लगता था मैं देश की आज़ादी के लिए कुछ काम कर रहा हूँ। जब वो सूत काटता था, चरखा काटता था, तो उसकी घूं घूं भी ऐसा लगता है कि बंदूक की गोली के समान चलती थी। We should remember his principles, particularly that of non-violence. ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛି ସେମାନେ ଗାନ୍ଧୀ ଆଦର୍ଶରେ କିଭଳି ଭାବରେ ଅନୁପ୍ରାଣିତ ହେବେ। ଗାନ୍ଧୀ ଆଦର୍ଶ କହିଲେ ମୂଳ କଥାଟି ହେଉଛି ସମାନୁବର୍ତ୍ତିତା, ଟାଇମ୍ ଏବଂ ଅନ୍ୟ ଯେଉଁ କଥାଗୁଡ଼ିକ ସତ୍ୟ ଧର୍ମ ନ୍ୟାୟ କଥା ଯେଉଁ ଆସିଛି ସେ ସମସ୍ତ କଥାକୁ ଆଧାର କରିକିରି କିଭଳି ଜୀବନଚର୍ଯ୍ୟା କରିବେ ସେଇଥିପାଇଁ ଏ ସମସ୍ତ ପ୍ରକାରର ପ୍ରଚେଷ୍ଟା। ତାଙ୍କ ଜୀବନ ସମୟରେ ସେ ଯେତିକି ରେଲିଭେଣ୍ଟ ଥିଲେ ବର୍ତ୍ତମାନ ତ ଅଧିକ ରେଲିଭେଣ୍ଟ। ଆକ୍ଚୁଆଲି କୁହାଯାଏ ଯେ ଗାନ୍ଧୀ ଇଜ୍ ଏ ୟୁ ନୋ ଲିଡର୍ ଅଫ୍ ଦି ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର୍ ଦେନ୍ ଦି ପାଷ୍ଟ। କାହିଁକି ନା ବର୍ତ୍ତମାନ ପୃଥିବୀ ସାରା ଦେଖନ୍ତୁ, ଆପଣ ଡୋମେଷ୍ଟିକ୍ ଲେଭେଲ୍ରୁ ଆରମ୍ଭ କରି ପ୍ଲାନେଟରୀ ଲେଭେଲ୍ ପର୍ଯ୍ୟନ୍ତ ଗାନ୍ଧୀ ଇଜ୍ ରେଲିଭେଣ୍ଟ। ଆଜି ଗାନ୍ଧୀଜୀଙ୍କର 150ତମ ଜୟନ୍ତୀ, ତ ଏଇଥିରେ ଆମେ ସବୁ କଲେଜ ପିଲାମାନେ ଗୋଟେ ହ୍ୟୁମାନ୍ ଚେନ୍ ଗଠନ କରିଛୁ। ଗାନ୍ଧୀଜୀ ଯେଉଁ ନୀତି ଆପଣାଇଥିଲେ, ତ ସେଇ ନୀତି ଆପଣାନ୍ତୁ, ସମସ୍ତେ ଆମ ପରିବେଶକୁ ସ୍ୱଚ୍ଛ ରଖନ୍ତୁ, ଗାନ୍ଧୀଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। କେମିତି ଜାତିର ଏକତା ଅଖଣ୍ଡତା ବଜାୟ ରହିବ ବୋଲି, ତ ସେଥିପାଇଁ ଆମେ ହ୍ୟୁମାନ୍ ଚେନ୍ ଗୋଟେ ଗଠନ କରିଥିଲୁ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଈଶ୍ୱର ଆଲ୍ଲା ତେର ନାମ ସବକୋ ସନ୍ମତି ଦେ ଭଗବାନ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତା।